ଓଡ଼ିଶା ରିସର୍ଚ୍ଚ ସେଣ୍ଟର ବା ଓଡ଼ିଶା ଗବେଷଣା କେନ୍ଦ୍ର ଆଜି ଉଦ୍ଘାଟନ ହେବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାକୁ କିଛି ସମୟ ପରେ ଉଦ୍ଘାଟନ କରିବେ ଏବଂ ଏହି କାର୍ଯ୍ୟକ୍ରମରେ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ରହିବେ, ଯେମିତିକି ଆମର ଓଡ଼ିଶାର ରାଜ୍ୟପାଳ ରଘୁବର ଦାସ ଏବଂ ଛତିଶଗଡ଼ର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଏବଂ କଟକର ସାଂସଦ ଭର୍ତ୍ତୃହରି ମହତାବ। ତେବେ ଏହି ଓଡ଼ିଶା ରିସର୍ଚ୍ଚ ସେଣ୍ଟର ଓଡ଼ିଶାରେ ଗବେଷଣା ପାଇଁ ଆଗ୍ରହୀ ଥିବା ଛାତ୍ରଛାତ୍ରୀ ବା ଗବେଷକମାନଙ୍କ ପାଇଁ କେତେ ସହାୟକ ହେବ ଏବଂ କ'ଣ କ'ଣ ବ୍ୟବସ୍ଥା ଏଠି ରହିବ ଏବଂ ଏହି ଏଭଳି ରିସର୍ଚ୍ଚ ସେଣ୍ଟର କେତେ ଆବଶ୍ୟକ ବର୍ତ୍ତମାନ ସମୟରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଟିଭି କଟିମନି କୁଳପତି ଆଦିବାସୀ କେନ୍ଦ୍ରୀୟ ଆଦିବାସୀ ବିଶ୍ୱବିଦ୍ୟାଳୟ ବିଜୟନଗରମ। ସାର୍ ଆପକୁ ସ୍ୱାଗତ କରନା ଚାହୁଁଗା जी। ऐसा रिसर्च सेंटर उड़ीसा रिसर्च सेंटर आज उद्घाटन होने वाला है, तो ऐसा रिसर्च सेंटर किस किस मामलों में हमारे छात्र छात्रियों को, स्टूडेंट्स को और स्कॉलर्स को सहायता मिल सकता है इसके बाद? थैंक यू, सबको नमस्कार। ये जो ICSR का रिसर्च सेंटर इनॉग्रेशन होने जा रहा है, इससे उड़ीसा राज्य को, इस भाग के लोगों को बहुत फायदा होगा, क्योंकि ओडिशा राज्य में 62 ट्राइब्स हैं, उसमें 17 PVTGs हैं। इन पर रिसर्च करना, इन पर बात करना, इन पर काम करना, इन पर लिखना बहुत जरूरी है। और ये जो रिसर्च सेंटर बनेगा, ये पॉलिसी मेकर्स के लिए, योजना बनाने वालों के लिए बहुत उपयोगी होगा, क्योंकि डाटा रेडी करेगा यहाँ रिसर्च करने वाले, और जो आर्थिक सामाजिक शैक्षिक स्थिति पर बात करेंगे, क्योंकि रेडी रहेगा, और MLA को, MP को, शिक्षा मंत्री को, अन्य लोगों को, योजना बनाने वालों को, पॉलिसी मेकर्स को इससे बड़ा फायदा होगा। और यहाँ जो स्टूडेंट्स हैं, रिसर्च स्कॉलर्स हैं और रिसर्च करने वाले हैं और बाद में पॉलिसी को हेल्प करने वाले हैं, NGOs हैं, सरकारी संस्थाएं हैं, गैर सरकारी संस्थाएं हैं, केंद्र सरकार की संस्थाएं हैं, इन रिसर्च स्कॉलर से बहुत फायदा होगा। ये एक रिसोर्सफुल सेंटर होगा, जहां यहां से रिसर्च करने वालों को फेलोशिप स्कॉलरशिप पैसा मुहैया किया जाएगा, बैठकर पढ़ने के लिए, लिखने के लिए ये लाइब्रेरी होगी, ये जगह मिलेगा, कंप्यूटर मिलेगा, वाईफाई मिलेगा। और साथ में आपको देखिए, दिल्ली जाना बहुत मुश्किल होगा, हर लोग दिल्ली नहीं जा सकते, यहां बैठे बैठे बहुत पढ़े लोग, कम पढ़े लोग, थोड़ा पढ़े लोग, मतलब रिसर्च मतलब PhD वाले रिसर्च करेंगे ये जरूरी नहीं, कोई भी रिसर्च कर सकते हैं, महिलाओं को, आदिवासियों को, जनजाति लोगों को, दलितों को, और इससे बहुत फायदा होगा। धन्यवाद। ଆମେ ଆଲୋଚନା କରୁଥିଲେ, ଟିଭି କଟିମେନି ଆମ ସହିତ ଥିଲେ, କୁଳପତି କେନ୍ଦ୍ରୀୟ ଆଦିବାସୀ ବିଶ୍ୱବିଦ୍ୟାଳୟ ବିଜୟନଗରମ। ଆମ ସହିତ ବରିଷ୍ଠ ଭାଷାବିତ୍ ଅଛନ୍ତି, ବରିଷ୍ଠ ସାମ୍ବାଦିକ ଅଛନ୍ତି ପଦ୍ମନ ଶତପଥୀ। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଓଡ଼ିଶା ଗବେଷଣା କେନ୍ଦ୍ର ଆଜି ଉଦ୍ଘାଟନ ହେବ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଉଦ୍ଘାଟନ କରିବେ। ଏଇ ଏଭଳି ଗବେଷଣା କେନ୍ଦ୍ର ଆମ ଯେଉଁମାନେ ଗବେଷଣା କରିବା ପାଇଁ ଆଗ୍ରହୀ, ଯେଉଁମାନେ ଗବେଷଣାରୁ ପୂର୍ବରୁ ବଞ୍ଚିତ ହୋଇପାରୁଥିଲେ, ଆମ ଓଡ଼ିଶାର ସଂସ୍କୃତି, କଳା, ଇତିହାସ ବିଷୟରେ କେମିତି ଗବେଷଣା ହୋଇପାରିବ, କ'ଣ କ'ଣ ଆବଶ୍ୟକତା ରହିଛି ଏଥିରେ? ମୁଁ ପ୍ରଥମେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅଭିନନ୍ଦନ ଜଣାଇବି, ଏବଂ ସେ ଜଣେ ଏ ଓଡ଼ିଆ ମାଟିର ପୁଅ ଭାବରେ ଆଜି ଯେଉଁଭଳି ଭାବରେ ପଦକ୍ଷେପ ନେଇଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଦୀର୍ଘ ଦିନ ଧରି ଆମେ ଦାବି କରି ଆସୁଥିଲୁ ଯେ ଓଡ଼ିଶାର ଇତିହାସ ଲେଖାଯାଇ ନାହିଁ। ତାର କାରଣ ଦର୍ଶାଉଥିଲୁ, ବିଜେତା ଯେବେ ପରାଜିତର ଇତିହାସ ଲେଖେ, ସେ ନିଜକୁ ମହିମାମଣ୍ଡିତ କରିବ, ପରାଜିତକୁ ମସିଲିପ୍ତ କରିବ। ଏହି ପ୍ରକ୍ରିୟାରେ ଓଡ଼ିଶାର ଇତିହାସକୁ ମସିଲିପ୍ତ କରାଯାଇଥିଲା। ଓଡ଼ିଶାର ଯେଉଁ ଐତିହ୍ୟ, ଓଡ଼ିଶାର କଳା, ଓଡ଼ିଶାର ସଂସ୍କୃତି ଏବଂ ଓଡ଼ିଆ ଭାଷା, ଆଜି ପୃଥିବୀର 6702 ଭାଷା ଅଛି, ଆମ ଭାଷା ଯେ ସର୍ବଶ୍ରେଷ୍ଠ ଭାଷା ତା ଆମେ ସ୍ୱୀକାର କରୁ, ଜାତିସଂଘ ସ୍ୱୀକାର କରିଛି, କାରଣ ଜାତିସଂଘ କାନ୍ଥରେ 6702 ଭାଷାରେ କୋଟି କୋଟି କବି ମଲେଣି, ଆଜି କୋଟି କୋଟି କବି ଅଛନ୍ତି, ମାତ୍ର ଜଣେ କବିର କବିତା ସ୍ୱର୍ଣ୍ଣା ଅକ୍ଷର ଲିପିବଦ୍ଧ ହେଇଛି ଜାତିସଂଘ କାନ୍ଥରେ। ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ରକ୍ତ ପଡ଼ିଥାଉ ଜଗତ ଉଦ୍ଧାର ହେଉ। ସନ୍ଥ କବିଙ୍କର ସେ କାଳ ଯେ ପଙ୍କ୍ତି ବିଶ୍ୱ ଦର୍ଶନର ମାନ୍ୟତା ଲାଭ କରିଛି, ତେଣୁ ଏ ଭାଷା କେତେ ମହାନ, ଆମ ଭାଷା ବିଶ୍ୱ ଅନୁବାଦ ତାଲିକାରେ ସ୍ଥାନିତ ହେଇଛି। ଆଜି ଆମ ଭାଷାର ଯେଉଁ ବ୍ୟାକରଣ, ଆମ ଭାଷା ସାମାଜିକ ବନ୍ଧନୀ ଭିତରେ, ସାମାଜିକ ସଂହତି ଭିତରେ, ସଂସ୍କୃତି ଭିତରେ କିଭଳି ଜଡ଼ିତ, ତେଣୁ ଇଏ ହେଉଛି ମହାନ ପ୍ରାଚୀନ ଓଡ଼ିଆ ଭାଷା ଆମର, ତାକୁ ଯେଉଁଭଳି ମସିଲିପ୍ତ କରାଯାଇଥିଲା,
ଆମ ଐତିହ୍ୟ ଆମର ପ୍ରତ୍ନତତ୍ତ୍ୱ ଯାହା ହେଉଛି ପ୍ରତ୍ନତତ୍ତ୍ୱ ଆମେ ହେଉଛୁ ପୃଥିବୀର ସବୁଠାରୁ ଯଦି ପ୍ରାକୃତିକ ପର୍ଯ୍ୟଟନ କ୍ଷେତ୍ର କେଉଁଠି ଅଛି ତାହେଲେ ତାହା ହେଉଛି ଓଡ଼ିଶା। ବିଭିନ୍ନ ଦେଶରେ କୃତ୍ରିମ ପର୍ଯ୍ୟଟନ କ୍ଷେତ୍ର ଅଛି, ମାତ୍ର ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁଠି ପ୍ରାକୃତିକ ପର୍ଯ୍ୟଟନ କ୍ଷେତ୍ର ପ୍ରକୃତି ରାଣୀ, ପ୍ରକୃତି ରାଣୀର ଓଡ଼ିଶା ପ୍ରତି ଚରମ ଅବଦାନ ତାହା ବିଶ୍ୱ ଜାଣିଲା ନାହିଁ। ଆମର ଯେଉଁ ମହାମାନବୀୟ ସଂସ୍କୃତି ତାକୁ ବିଶ୍ୱ ଜାଣିଲା ନାହିଁ। ଆମେ ଗଣିତ ଶାସ୍ତ୍ରର ଓଙ୍କାର ଶବ୍ଦ ଏ ମାଟିରୁ ଯାଇଛି, ଶୂନ ତତ୍ତ୍ୱ ଶୂନ୍ୟ ତତ୍ତ୍ୱ ତାହା ମଧ୍ୟ ହଜାର ହଜାର ବର୍ଷ ତଳର, ଯାହା ପାଇଁ ଆଜି କମ୍ପ୍ୟୁଟର, କମ୍ପ୍ୟୁଟରର ଜନକ ଏଇ ଓଡ଼ିଶା ମାଟିରୁ, କାରଣ ଯିଏ କମ୍ପ୍ୟୁଟର ଜନକ ସେ ତାଙ୍କ ବାପା ଏଇଠି ଥିଲେ, ପ୍ରଶାସକ ଥିଲେ, ସିଏ ଏଇଠୁ ଶଙ୍କରାଚାର୍ଯ୍ୟ ମଠରୁ ସମସ୍ତ ତଥ୍ୟ ଚୋରି କରି ନେଇ ସିଏ ନିଜେ ସ୍ୱୀକାର ବି କରିଛନ୍ତି। ତେଣୁ ଆମେ ଯେତେ ବିଜ୍ଞାନ, ଯେମିତି ଆମର ଶୂନ ତତ୍ତ୍ୱ, ଅଚ୍ୟୁତାନନ୍ଦ ଦାସ ଶୂନ ତତ୍ତ୍ୱରେ କହିଲେ, ଆମେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ମହାଶୂନ୍ୟ ମଧ୍ୟ ନିରଞ୍ଜନ, ନିରଞ୍ଜନ ମଧ୍ୟ ଜ୍ୟୋତି, ଜ୍ୟୋତି ମଧ୍ୟ ଆକାର, ଆକାର ମଧ୍ୟ ସାକାର, ସାକାର ମଧ୍ୟ ପରମ ପୂର୍ଣ୍ଣ ଶୂନ। ମୁଁ ଜଣେ ଗଣିତର ଛାତ୍ର, ଗଣିତ ଶାସ୍ତ୍ରଟି ଶୂନରୁ ଆରମ୍ଭ ଏବଂ ଶୂନରେ ଶେଷ। ତେଣୁ ଶୂନ ତତ୍ତ୍ୱର ମାଟି ହେଉଛି ଅନ୍ତରୀଶାଳା ହେଉଛି ଓଡ଼ିଶା, ୟାକୁ ମଧ୍ୟ ଆମେ ପରିପ୍ରସାର କରିନଥିଲେ। ଆମର ଯେଉଁ କଳା ସଂସ୍କୃତି ସୌର ସଂସ୍କୃତି, ସୂର୍ଯ୍ୟ ପୂଜନ, ସୌର ସଂସ୍କୃତି ହେଉଛି ବିଶ୍ୱର ପ୍ରଥମ ସୌର ସଂସ୍କୃତିର ମାଟି ହେଉଛି ଓଡ଼ିଶା, ଆମେ ତାକୁ ପ୍ରଚାର ପ୍ରସାର କରିଥିଲେ, ଆଉ ମସିଲିତ କରିଥିଲେ ବ୍ରିଟିଶର୍ସ ମାନେ, ତା ପୂର୍ବରୁ ମୋଗଲ ମରହଟା ମାନେ। ଏତି ଗୋଟେ ଏତି ଏ ଗୋଟେ ଓଡ଼ିଶା ପାଇଁ, ସମଗ୍ର ଓଡ଼ିଆ ଜାତି ପାଇଁ ଏକ ସୁବାର୍ତ୍ତା, କାରଣ ଏ ହେବା ଗବେଷଣା ହେବ, ଗବେଷଣା ଆମେ ତ କହୁନୁ ଆମ ଭାଷାଟାକୁ ପ୍ରଚାର କର, ପ୍ରସାର କର, ଆମେ କହୁଛୁ ଗବେଷଣା କର, ଯାହା ସତ୍ୟ ତାହା ପ୍ରକାଶ ହଉ। ସୌର ସଂସ୍କୃତିର, ସୌର ସଂସ୍କୃତିର ଇଏ ମାଟି ହଁ କି ନା? ଆଜି ଚନ୍ଦ୍ରଭାଗା ଶବ୍ଦଟି ବିଶ୍ୱର ବହୁ ଦେଶରେ ରହିଛି, ରହିଛି ନା ନାହିଁ? ଆଜି ସୂର୍ଯ୍ୟ ପୂଜନର ସଂସ୍କୃତି ପୃଥିବୀରେ ଅଛି ନା ନାହିଁ? ପ୍ରତ୍ନତତ୍ତ୍ୱ ଯେଉଁ, ତାପରେ ଆମର ଦେଖନ୍ତୁ ଆମ ଭାଷା ଖାଲି ସାହିତ୍ୟର, ଆମର ଗୋଟେ ବହୁବିଧ ସଂସ୍କୃତି, ମହାମାନବୀୟ ସଂସ୍କୃତି, ଆଉ ପୃଥିବୀର ପ୍ରଥମ ନୌବାଣିଜ୍ୟ ସଂସ୍କୃତିର ଜାତି ହେଲା ଓଡ଼ିଆ ଜାତି, ପ୍ରଥମ ଉପନିବେଶବାଦ ଜାତି ହେଲା ଓଡ଼ିଆ ଜାତି। କିଏ କହିଲା କଲମ୍ବସ କଥା? ଏଇଟା କଲମ୍ବସର ହଜାର ହଜାର ବର୍ଷ ପୂର୍ବରୁ ଆମ ସାଧବ କୁମାର ଯାଇଥିଲେ। ମୁଁ ଏବେ ନିକଟରେ ସାଉଥ୍ କୋରିଆ ଯାଇଥିଲି, ସାଉଥ୍ କୋରିଆ ଦେଖିଲି ସବୁଠିକି ଓଡ଼ିଆର ଛାପ ସେଠି ଅଛି, ସେଠି ତାଙ୍କର ଯେଉଁ ମାଛ ବଜାର ସିଏ ହେଉଛି ବିଶ୍ୱର ବଡ଼ ମାଛ ବଜାର, ତା ନାଁ ହେଉଛି କାଲିଯାଇ, ଜାଗୁଳାଇଛି, ଜାଗୁଳାଇ ପଦର, ଆମର ଜାଗୁଳାଇ ପଦର ଅଛି। ତେଣୁ ଆମର ସେଠି ଅଛି ଏବେ ବି, ମାନେ କର୍ପୂର ଉଡ଼ିଯାଇଛି କିନ୍ତୁ କନା ଛିଣ୍ଡା କନା ପଡ଼ିଛି, ତାକୁ ଗବେଷଣା ହେବନି? ଗବେଷଣା ହେଲେ ଓଡ଼ିଆ ଜାତିର ମହାନ ସଂସ୍କୃତି ପ୍ରତିପାଦ ହେବନି? ତେଣୁ ଏଭଳି ଏକ କାର୍ଯ୍ୟକ୍ରମ ମୋ ଭାଷାରେ ଓଡ଼ିଶାବାସୀଙ୍କ ପାଇଁ ଏକ ସୁବାର୍ତ୍ତା। ତେଣୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ, ମୁଁ ପ୍ରଥମେ ତାଙ୍କୁ ଅଭିନନ୍ଦନ ଦେଲି ଯେତେବେଳେ ସେ କେନ୍ଦ୍ରମନ୍ତ୍ରୀ ହେଲେ। ଅନେକ ଗୁଡ଼ିଏ ଆଶା ରହିଛି ଏବଂ ସମ୍ଭାବନା ମଧ୍ୟ ରହିଛି। ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।